ସାରେ ଆମର ପୁରା ରେଡି। ଏବେ ନାଟକ କରିବାକୁ ସାରେ ଯିବେ। ଭୁଲ ମାଗିଲେ କଳାକାର। ଓ ସାରେ, ତୁମେ ଏଥର ଆଉ କପି ନାଟକ ଲେଖିବେ ନାହିଁ, ନୂଆ ନୂଆ ନାଟକ ଲେଖିବେ। ଏବେ ଆଉ ଚିନ୍ତା କରନି, ଯାଅ, ସବୁ ହେଇଗଲା। ହଁ ଦର୍ଶକ ବନ୍ଧୁ, ଯାତ୍ରା ଜଗତରେ ଚାଲିଛି ପାଲା। କିଏ କାହାକୁ ମାରିଲା, କିଏ କାହାକୁ ରଖିଲା, କିଏ କାହାକୁ ବେନ୍ କଲା, ଆଉ କିଏ ସାରଙ୍କୁ ଗାଳି କଲାଣି, ଏମିତି ସବୁ ଚାଲିଛି। ଆଉ ଆମ ସାର୍ ବି କ'ଣ କମ୍ କି ମ? ତାଙ୍କୁ କହିଲା ମାନେ ସିଏ ବି ଛାଡ଼ିବେ ନାହିଁ। କହିଦେଲେ, ଆମକୁ କହିଲ ମାନେ ଆମେ ଯିବୁନି ନାଟକ କରିବାକୁ। ହଁ ଦର୍ଶକ ବନ୍ଧୁ, କଳାକାର ଦୟା ଗତ ଖଣ୍ଡଗିରି ଯାତ୍ରାରେ ତାଙ୍କ ଗୁରୁ ଅର୍ଥାତ୍ ଯାତ୍ରା ବହି ଲେଖୁଥିବା ଲେଖକଙ୍କୁ ନେଇ ଏକ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ଯାତ୍ରା ଲେଖକଙ୍କ ଭିତରେ ଝଗଡ଼ା ସୃଷ୍ଟି ହୋଇଥିଲା। ଏହି ଝଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଥିଲା, ଯାହାକି ଥମିବାରେ ନା ନେଉନଥିଲା। ଖାଲି ଦୟା ନୁହେଁ, ସଞ୍ଜୟ ବଳ ମଧ୍ୟ ଲେଖକଙ୍କୁ ଭଲ ନାଟକ ଲେଖୁନାହାନ୍ତି ବୋଲି କହିଥିଲେ। ପରେ ଲେଖକ ସଂଘ ଓ ମା ନିଷ୍ପତ୍ତି ନେଇଥିଲା କି ସଞ୍ଜୟ ବଳ ଯେଉଁ ପାର୍ଟିରେ ରହିବେ, ସେମାନେ ନାଟକ କରିବାକୁ ଯିବେ ନାହିଁ। ପରେ ସଞ୍ଜୟ ଓମା ସଂଘକୁ ଭୁଲ ମାଗିଥିଲେ। ସେହିପରି ଯାତ୍ରା ଅଭିନେତା ତଥା କଳାକାର ଦୟା ମଧ୍ୟ ରାତ୍ରିରେ ଅପେରା ମାଷ୍ଟର ଆସୋସିଏସନର ସଭାପତି ବିଜୟ ଦାସଙ୍କ ବାସଭବନ ଠାରେ ପହଞ୍ଚି ତାଙ୍କୁ ଭୁଲ ମାଗିଛନ୍ତି। ଖାଲି ସେତିକି ନୁହେଁ, ଯାତ୍ରାରେ ଯେତେ ଗୁରୁ ବା ଲେଖକ ରହିଛନ୍ତି, ତାଙ୍କର ଯେତେବେଳେ କମିଟି ବସିବ, ସେଠି ଯାଇ ତାଙ୍କ ପକ୍ଷ ରଖି ଭୁଲ ମାଗିବେ ବୋଲି ମଧ୍ୟ କହିଛନ୍ତି ଯାତ୍ରା କଳାକାର ଦୟା। ଅନ୍ୟପଟେ ଘରର କଳି ଘର ଭିତରେ ରହୁ, ବାପ ଓ ପୁଅଙ୍କ ଭିତରେ ଏଭଳି କଥାକୁ ନେଇ ଆଉ ବଢ଼ାନ୍ତୁ ନାହିଁ ବୋଲି କହିଛନ୍ତି ବରିଷ୍ଠ ଲେଖକ।